ଭାରସାମ୍ୟ ହରାଇ ଅନୁଥିଲା ଯାତ୍ରୀବାହୀ ଅଟୋ। ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସୋରିଷପତର ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। କୋଷାଗୁମୁଡ଼ା ବ୍ଲକ ବାକିଟିକୁଡ଼ାର ସାତ ଜଣ ଏକ ଅଟୋରେ କୋଡ଼ିଙ୍ଗାରୁ ନବରଙ୍ଗପୁର ଯାଉଥିଲେ। ସୋରିଷପତର ଗାଁ ନିକଟରେ ଅଟୋଟି ଓଲଟି ପଡ଼ିବାରୁ ଗାଡ଼ିରେ ବସିଥିବା ଡମୁ ଗୌଡ଼, ମନିରାମ ଗୌଡ଼, ଜଗବନ୍ଧୁ ବିଷୋଇ, ପୂର୍ଣ୍ଣ ବିଷୋଇ ଓ ଲଳିତ ଗୌଡ଼ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।